पद्मावती लोके कहते ए प्रतापगढ़ राज्यर महारानी चंद्रावती मौसी झील पद्मावती बड़े भारी सुंदरी मुकण छतर देखा एत सुंदरी हाँ हाँ मु देखा भारी सुंदरी मुरा प्रतापगढ़ राज्यर राजांकर एकमात्र गेलेरी साली नीला नीला आकाश रे चांद हसे तारा मेले कणे कणे मते लुची देखुची सुंदरी मु पद्मावती सुंदरी मु पद्मावती सुंदरी मु पद्मावती सुंदरी मु पद्मावती पितामाता मोर आरपारी को चलीगला ए प्रतापगढ़ राज्यर महारानी चंद्रावती मौसी छुआ भौणी हिसाब से मत पाखक आणिले आश्रय भी देले कौन से मत कम करना से मु 10 वर्षर थी एवं मो 22 वर्षर युवती 22 पहाचे चढ़ी मु सारी कि देखुची रानी चंद्रावती मत आग भली स्नेह श्रद्धा करूना कि भल भी पाऊना हाँ मत चाकराणी भली खटाऊँच रानी जो दिन ठारू गर्भवती अच्छा ना से दिन ठारू मु दिन राति तांकरी सेवा करी आसुची हाँ बड़ घुमर कथा लो कही हेउ नाई किछि बड़ को कहब निजर बोले तो से माने कहिबे ची ची ये मालो पद्मावती आगो को आहुरी अनेक रास्ता अछि किंतु बा तुमको तो एबे ठारू चाकरानी बोली खटेवा आरंभ कलेनी हेले माँ आउ आउ किछि दिन जदि तमे धैर्य धरिक रहिबो रे माँ बेल थाउ हुआ सावधान नहेले माँ जीव तम नाक कान अरे किए तुम्हें केमिति कहिबार माने
ମତେ ଜାଣିନ? ହଁ। ଆରେ ମା ମୁଁ ପରା ପିଏନ୍ ମାନେ ପ୍ରାଣନାଥ। ଆଉ ମୋ ବାପାଙ୍କ ନାଁ ବି ମା ପିଏନ୍ ମାନେ ପ୍ରେମାନନ୍ଦ। ଆଉ ମୋ ଶିକ୍ଷାଗତ ଯୋଗ୍ୟତା ସେଇଟା ବି ପିଏନ୍ ମାନେ ମା ପାଠ ନାହିଁ ଟୋଟାଲ ନାହିଁ। ଆଉ ଆମ ରାଜ୍ୟ ନା ସେଇଟା ବି ପିଏନ୍ ମାନେ ଇଏ ପ୍ରତାପ ନଗର ମାନେ ପ୍ରତାପ ନଗର। ହଁ ମା ମୋ ନା ପ୍ରାଣନାଥ। ମୁଁ ଅଜାଗାରେ ବି ଦିଏ ହାତ। ମୋ କାମ ସବୁବେଳେ ଯତ ଖତ। ଏଇ ଦେଖୁନୁ ମା ମୋ ଚୁଟିଟା ଉଡୁଛି ପୁରା ଫର ଫର। ଆଉ ମୋ ନାଁ ଶୁଣିଲେ ମା ଯେତେ ଇଏ ଦୁନିଆରେ ଭଲ ମଣିଷ ଅଛନ୍ତି ସମସ୍ତଙ୍କୁ ପୁରା ଡର। ହଲୋ ମା ଆଲୋ ଇଏ ମା ପଦ୍ମାବତୀ ତୋ କଥା ଶୁଣିକି ମୋର ଘୁରି ଯାଉଛି ମତି। ତମର ଜମାରୁ ଭଲ ନାହିଁ ରୀତିଗତି। ଆରେ ମା ତୁ କଣ କହୁଥିଲୁ? ଏଇ ରାଜା ମତେ ଘରକୁ ନେଇ ଆସିଲା। ଅବଶ୍ୟ ଠିକ କଲା ମା ଘରକୁ ଆଣିଲା ତତେ ଆଶ୍ରୟ ବି ଦେଲା। କିନ୍ତୁ ମା ବାଣିଜ୍ୟ କିଏ ଲାଭ ନଥିଲେ କିଏ କଣ କେବେ ବାଣିଜ୍ୟ କରେ? ଆରେ ମା ଏବେଠାରୁ ତତେ ଯୋଉ ଚାକରାଣୀ ଭଳି ଖଟଉଛି ଏତେ ସୁନ୍ଦରିଆ ଝିଅଟାକୁ ଏଇ ଶଳେ ରାଜା ଘରେ ବେକାର କରିଦେଲାଣି। ମତେ ତ ମା ଦିନ ରାତି ନିଦ ହଉନି ପୁରା ବାଧି ଯାଉଛି। ଆରେ କି ତମେ କଣ କହୁଛ? ମୋ ବାପା ମା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଆଉ ରାଣୀ ମାନେ ମୋ ବାପା ଭିଣୀ ତାଙ୍କ ପାଖକୁ ଆଣିଲେ ଆଶ୍ରୟ ବି ଦେଲେ। କୌଣସି ମତେ କମ୍ କରିନାହାନ୍ତି। ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି? କିଏ ମନା କଲା ମା କିଏ ମନା କଲା? ହେଲେ ମା ଏଇ ଶଳା ରାଜା ଖାଲି ଦେଖେଇ ହଉଛି ମା। ଆରେ ମା ତୋ ବାପା ମାଙ୍କୁ ପରା ଏଇ ରାଜା ମାରି ଦେଇଛି। ଆଉ ଏମିତି ସେମିତି ସେ ମାରିନି ମା ବିଷ ଦେଇ ମାରି ଦେଇ ତୋରି ପାଖରେ ଅସାଧ୍ୟ ରୋଗର ବାହାନା କରିଦେଇଛି ମା। ଆଉ ତତେ ଯୋଉ ନେଇ ଆସିଲା ତା ଘରକୁ ତାର ଉଦ୍ଦେଶ୍ୟ କଣ ଜାଣିଛୁ ମା? କେବଳ ତତେ ରକ୍ଷିତା କରି ରଖିବା ପାଇଁ ମା। ହଁ ଆରେ ମା ବେଳହୁ ହୁଅ ସାବଧାନ ନହେଲେ ତୋର ବି ଯିବ ନାକ କାନ। ମା ମୁଁ ତୋର ମଙ୍ଗଳ ଚାହେଁ ବୋଲି ଏ କଥା କହିଲି। ତୋ ବାପା ମାଙ୍କୁ ଏ ରାଜା ମାରି ଦେଇছিল ମା। ତୋ ବାପା ମା ଜଣେ ଭଲ ମଣିଷ ଥିଲେ। ହେଲେ ମା ଭଲ ମଣିଷକୁ ପରା ଏ ଦୁନିଆରେ ବଞ୍ଚିବା ମନା। ସେଇଥିପାଇଁ ତୋ ବାପା ମାଙ୍କୁ ଏଇ ଶଳା କୁଳାଙ୍ଗାର ରାଜା ମାରି ଦେଇଛି। ମୁଁ କେବଳ ତୋର ମଙ୍ଗଳ ଚାହେଁଲୋ ମା। ସେଇଥିପାଇଁ ମୁଁ ତୋତେ ଜଣେଇ ଦେଲି। ତୁ ବା ଛୋଟ ଝିଅ ଥିଲୁ ଆଉ କେମିତି ଜାଣିବୁ ମା? ଆଜି ମୁଁ ତତେ ସବୁ ଭଲ ମନ୍ଦ ଜଣେଇବାକୁ ଆସିଛି। ତମେ କଣ ସତ କହୁଛ? ହଁ ରେ ମା ହଁ ଏଇଟା କଣ ସତ? ତାହେଲେ ସେ ରାଜା ଆଉ ରାଣୀଙ୍କ ପେଟରେ ଏତେ ଛନ୍ଦ? ଏତେ ଛନ୍ଦ କଣ ମା ଆଗକୁ ଆହୁରି କେତେ ଯେ ଘାଟି ଅଛି ତମେ ହିସାବ କରିପାରିବନି ମା। ହେଲେ ଯେତେ ବଡ଼ ଘାଟି ଥାଉ ନା କାହିଁକି ପ୍ରେମ ହଉଛି ସବୁ ସମସ୍ୟାର ସମାଧାନ। ତମେ ତ ମା ଏତେ ସୁନ୍ଦର ରୂପ ରଖିଛ ଏତେ ସୁନ୍ଦର ଯୌବନ ବି ଧରିଛ। କୋଉ ବଳିଷ୍ଠ ଯୁବକଙ୍କୁ ଦେଖି ତମ ପ୍ରେମ ଜାଲରେ ଟିକେ ଫସେଇ ନଉନ କାହିଁକି ନା ମା ସେଇ ପ୍ରେମ ମାଧ୍ୟମରେ ତମେ ତମର ପ୍ରତିଶୋଧ ନେଇପାରିବ। ତମେ ସେଇ ପ୍ରେମ ମାଧ୍ୟମରେ ସେଇ ଯୁବକ ସାହିତ୍ୟରେ ମିଶି ତମର ସବୁ କାର୍ଯ୍ୟକୁ ଅଚିରେ ପୂର୍ଣ୍ଣ କରିପାରିବ। ତମର ଯଦି ଭାଗ୍ୟରେ ଅଛି ମା ତମେ ଦିନେ ରାଣୀ ସୁଖ ଭୋଗ କରିପାରିବ। ଆରେ ମା ମୁଁ ତୁମର ବାପା ପରି ମା। ହଁ ମୋ କଥାଟାକୁ ମାନି ନିଅ ମା। ମୋ ବାପା ବୟସରେ ଏମିତି କଥା କହିପାରିଲ? ତମକୁ ଲାଜ ଲାଗିବା କଥା। ଆରେ ତମେ ଯାଅ ନଚେତ୍ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯାଅ କହିଲି ପରା। ଆରେ ଯାଅ କହିଲି ପରା।
एते खराब आलो मामू को सीना तोड़ीदेल किंतु प्रथमे ए भणाजा को थरे देख तापर तुम विवेक विचार अनुसार निष्पत्ति नब ना हाँ कौन भावुच नहीं नहीं तो ताहले कौन देखुच देखिए बलिष्ठ बाहु प्रशस्त वक्ष आकर्षणीय चेहरा सतरे भाई हम देखी एति कहि पारिल किंतु ए अंतरर भाव भावना को पढ़ी पारिल कि जानी पारिल माने माने मो हृदय कथा कहूची माने मो हृदय होची खोला हृदय हाँ मो हृदय तुमरी सत्य अनुभव करे सतरे सतरे मो हृदय खाली तमे ही तमे अरे हाँ तुम कौन कहबा को चाहुच कौन कहूची बुझी पारुन मु तुमको बहुत भल पाएलो सतरे मु तुमको बहुत भल पाए अरे चुप कर कहली परा चुप कर चिन्हा नहीं जଣା नहीं ए पर्यंत तुम परिचय भी जानी तमें किए कौन कर केते बड़ निष्पत्ति नहीं पारिल केमिति मु किए तमें जानी न होची रानी चंद्रावती माउसी झिया पद्मावती राजा ये कथा जानिबे ना ताले तुम तंटी काटी हाथ करे धरई देबे लावेले लावेले